ଏମଏଲଙ୍କ ପେଟରେ ଚାଷୀଙ୍କ ଟଙ୍କା, ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ ଜାଲିଆତିର ସଂଘାତିକ ଅଭିଯୋଗ, ଗରିବଙ୍କ ନାଁରେ ପକେଟରେ ପକାଇଛନ୍ତି କୃଷି ଯନ୍ତ୍ରପାତିର ସବସିଡି ଟଙ୍କା, ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ରାଜ୍ୟରେ ନ୍ୟାୟ ମାଗୁଛି ମା, ପୋଲିସ କି କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଭରସା, ଅପେକ୍ଷାରେ ଲୁହ ଝରାଉଛନ୍ତି ଉଲ୍ଲାସ ଓ ଅମୃତଙ୍କ ପରି ମା, ଶାସକ ଦଳ ସହ ଲିଙ୍କ ଥିବାରୁ ଖସୁଛନ୍ତି ଅପରାଧୀ। ଆଜି ମହାନଦୀ ଟ୍ରିବ୍ୟୁନାଲର 20ତମ ଶୁଣାଣି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ, ବିଜେଡି କହିଲା ଓଡ଼ିଶା ସପକ୍ଷରେ ଯିବ ରାୟ। ଶ୍ରୀକ୍ଷେତ୍ରରେ ସଙ୍କଟରେ ମଠ ସଂସ୍କୃତି, 752ରୁ ରହିଛି କେବଳ 374 ମଠ, ପୁରାତନ ଶଙ୍କରାନନ୍ଦ ମଠର ରକ୍ଷଣାବେକ୍ଷଣ ନେଇ ଉଠିଲା ଦାବି, ଶୋଇଛନ୍ତି ରାଜ୍ୟ ସରକାର। ଗୃହରେ ଚାଷୀଙ୍କୁ ନେଇ ତାତି, ସାନିଟାଇଜର ପିଇବାକୁ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉଦ୍ୟମ, ବିରୋଧୀ କହିଲେ ନିଜ ନେତାଙ୍କୁ ବି କହିବାର ସୁଯୋଗ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ, ଶାସକ ଦଳର ମନ୍ତ୍ରୀ ବି ଅସନ୍ତୁଷ୍ଟ। ଏବଂ ଓଡ଼ିଶାକୁ ପୁଣି କରୋନା ଟେନସନ, 5 ରାଜ୍ୟ ଫେରୁତାଙ୍କ ଉପରେ କଡ଼ା ନଜର, 24 ଘଣ୍ଟାରେ 23,000 ନୂଆ ପଜିଟିଭ, ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ଆର୍ଟିପିସିଆର୍ ଟେଷ୍ଟିଂ।